ଆମେ ଶୁଣିଛୁ ଯେ এই ମାମଲା ଆପଣ ଲଢିଲା ଭିତରେ ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ମଧ୍ୟ ଗତି କରିଛନ୍ତି ଅନେକ ପଇସା ଆପଣଙ୍କର ସରିଛି ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅଣ୍ଟା ସଳକି ଠିଆ ହେବାରେ ମଧ୍ୟ କଷ୍ଟ ହେଉଛି ଫାଇନାନ୍ସିଆଲି ସତ ନା ନାହିଁ ସତ ଆଜ୍ଞା ବଟ୍ ମୁଁ ଲଢ଼ିବା ଜାଣିଛି ଲଢ଼ିବା ଶିଖିଛି ଆଉ ହାରିବା ଜାଣିନି ମୋର ବିଶ୍ୱାସ ଦୃଢ଼ ବିଶ୍ୱାସ କି ସମୟ କେବେ ସ୍ଥାୟୀ ନୁହଁ ଯେଉଁ ସମୟଟା ଆଜି ଅଛି କାଲି ରହିବନି ଭଲ ପୁଣି ଆସିବ ନିଶ୍ଚିତ ଭାବରେ ଅନେକ କୋର୍ଟ ରୁମ୍ କୁ ଯିବା ପାଇଁ ପଡୁଥିଲା କେତେବେଳେ ଦିଲ୍ଲୀ କେତେବେଳେ କଟକ କେତେବେଳେ କୋଉ ମାମଲା କେତେବେଳେ ଫ୍ୟାମିଲି କୋର୍ଟର ମାମଲା ଗୋଟିଏ ଦିନରେ ଗୋଟିଏ ତାରିଖରେ ମୋର ମନେ ପଡୁନି ଦେଖିବାକୁ ପଡିବ ବାହାର କରିବାକୁ ପଡିବ ସେ ଗୋଟିଏ ତାରିଖରେ ମୋର କଟକ ଫ୍ୟାମିଲି କୋର୍ଟରେ ଥିଲା ସେମ୍ ତାରିଖରେ ମୋର କଟକ ଏସଡିଜିଏମ୍ ସେ କୋର୍ଟରେ ଥିଲା ମୋର ସେମ୍ ଡେଟ୍ରେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟରେ ଥିଲା କଟକରେ ସେମ୍ ଡେଟ୍ରେ ହାଇକୋର୍ଟ ଅଫ୍ ଓଡ଼ିଶାରେ ଥିଲା ସେମ୍ ଡେଟ୍ରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ବି ଥିଲା ଆଣ୍ଡ ସେମ୍ ଡେଟ୍ରେ ଦିଲ୍ଲୀ ହାଇକୋର୍ଟରେ ବି ଥିଲା सेम डेट्रे दिल्लीर ट्रायल कोर्ट भी थिला तो 7 जन वकील नियुक्ति करने पड़ो गोटे समय से तांकर बांटिकी मते हेल्प कले केमती कोन एंड